ନମସ୍କାର, ଜୟ ଜଗନ୍ନାଥ। ABC ଡାଏରିଜ୍ ତରଫ ଆୟୋଜିତ ଆଜିର ଏହି ଅଲିଭା ସ୍ମୃତି କାର୍ଯ୍ୟକ୍ରମରେ ମୁଁ ଅଙ୍ଗୁରବାଳା ପରିଡ଼ା, କବି, ଲେଖିକା ତଥା ରାଉରକେଲା ଷ୍ଟିଲ୍ ଟେଲିଭିଜନର ସମ୍ବାଦ ପାଠିକା। ରାଉରକେଲା ମୋ ମାଟି, ଯେଉଁ ମାଟି ମୋତେ କବିତା ଶିଖେଇଛି, ସେହି ମାଟିକୁ ନେଇ, ସେହି ବର୍ଷାକୁ ନେଇ, ସେହି ପ୍ରେମକୁ ନେଇ ମୋର କବିତା ରାଉରକେଲାରେ ବର୍ଷା। ପ୍ରେମରେ ଥିଲେ ବର୍ଷା ହୁଏ, ଅପ୍ରେମରେ ବି ପ୍ରେମରେ ଥିଲେ ବର୍ଷା ହୁଏ, ଅପ୍ରେମରେ ବି ଏ ରାଉରକେଲା ବର୍ଷା ହିଁ ଏମିତି, ଏ ରାଉରକେଲା ବର୍ଷା ହିଁ ଏମିତି। ସାରା ବର୍ଷ ଝରୁଥାଏ, ଶୀତରେ, ଶରତରେ, ବର୍ଷାରେ, ବସନ୍ତରେ, ବୈଶାଖରେ ବି ଏ ରାଉରକେଲା ବର୍ଷା ହିଁ ଏମିତି। ଥିବ ଥିବ ଧୂଳି ଧୂଆଁର ଶିଳ୍ପ ଆକାଶକୁ ପାଲଟା ଲୁଗା ପରି ହକାଳି ଆଣି ଶୁକେଇଦେବ ଛାତରେ, ଥିବ ଥିବ ଧୂଳି ଧୂଆଁର ଶିଳ୍ପ ଆକାଶକୁ ପାଲଟା ଲୁଗା ପରି ହକାଳି ଆଣି ଶୁଖେଇଦେବ ଛାତରେ, ଥିବ ଥିବ ଜରି ପ୍ୟାକେଟ୍ର କ୍ଷୀର ପରି ପାହାଡ଼ର ତୀକ୍ଷ୍ଣ ଧାରରେ ଅଜାଣତେ ବାଜିଯାଇ କଟିଯିବ ଗୋଟେ ବାଦଲର ପାଉଚ, ଥିବ ଥିବ ଜରି ପ୍ୟାକେଟ୍ର କ୍ଷୀର ପରି ପାହାଡ଼ର ତୀକ୍ଷ୍ଣ ଧାରରେ ଅଜାଣତେ ବାଜିଯାଇ କଟିଯିବ ଗୋଟେ ବାଦଲର ପାଉଚ, ଓ ଅସରାଏ ଛାଡ଼ି ହେଇ ଢାଳି ହେଇଯିବ ଏ ରାଉରକେଲା ବର୍ଷା ହିଁ ଏମିତି, ଏ ରାଉରକେଲା ବର୍ଷା ହିଁ ଏମିତି। ଥିବ ଥିବ ପ୍ରପାତର ଫେନିଳ ଜଳକଣା ପରି ଫୁଲି ଉଠିବ, ଫୁଲେଇ ହେଇ ପହଁରିବ ଆକାଶ ନଈରେ ଏ ରାଉରକେଲା ବର୍ଷା ହିଁ ଏମିତି। ଥିବ ଥିବ ପ୍ରପାତର ଫେନିଳ ଜଳକଣା ପରି ଫୁଲି ଉଠିବ, ଫୁଲେଇ ହେଇ ପହଁରିବ ଆକାଶ ନଈରେ। ରାତି ପାହିଲା ବେଳକୁ ସଦ୍ୟସ୍ନାତ ନାରୀଟିଏ ପରି ଘାସ, ଗୋଳ୍ମ, ଗଛ, ବୃକ୍ଷର ସବୁଜ ପତ୍ରରେ ଛାଡ଼ିଯାଇଥିବ ସାରା ରାତି ପୂର୍ଣ୍ଣ ରତିସୁଖ ଭୋଗିଥିବା ତୃପ୍ତିର ସ୍ୱାକ୍ଷର ଏ ରାଉରକେଲା ବର୍ଷା ହିଁ ଏମିତି। ରାତି ପାହିଲା ବେଳକୁ ସଦ୍ୟସ୍ନାତ ନାରୀଟିଏ ପରି ଘାସ, ଗୋଳ୍ମ, ଗଛ, ବୃକ୍ଷର ସବୁଜ ପତ୍ରରେ ଛାଡ଼ିଯାଇଥିବ ସାରା ରାତି ପୂର୍ଣ୍ଣ ରତିସୁଖ ଭୋଗିଥିବା ତୃପ୍ତିର ସ୍ୱାକ୍ଷର ଏ ବର୍ଷା ହିଁ ଏମିତି, ଏ ବର୍ଷା ହିଁ ଏମିତି। ଛାଇ ପରି ସାଥେ ସାଥେ ଧାଇଁ ବୁଲୁଥାଏ, ଆଲୁଅ ଚେନ୍ନାଇ ନିଶ୍ଚେ, ଆଲୁଅ ଚେନ୍ନାଇ ନିଶ୍ଚେ ପାଖାପାଖି ରହିଛି ଯେମିତି ଏ ରାଉରକେଲା ବର୍ଷା ହିଁ ଏମିତି। ଧନ୍ୟବାଦ।